ଏ ହେଉଛନ୍ତି ଜନ୍। ଜନ୍ ଜଣେ ସଫ୍ଟୱେୟାର ଡେଭଲପର। ଜନ୍ ଗୋଟିଏ ପ୍ରୋଗ୍ରାମ ତିଆରି କରିଥିଲେ, କିନ୍ତୁ ପରେ ସେ ବୁଝିଲେ ଯେ ସେହି ପ୍ରୋଗ୍ରାମରେ ଅନେକ ବଗ୍ ରହିଛି। ଜନ୍ ଏହାର ସମାଧାନ ଖୋଜିବାକୁ ଇଣ୍ଟରନେଟରେ ସର୍ଚ୍ଚ କରୁଛନ୍ତି। ସେ ବିଭିନ୍ନ ପ୍ରୋଗ୍ରାମର କମ୍ୟୁନିଟିରେ ମଧ୍ୟ ଖୋଜୁଛନ୍ତି, କିନ୍ତୁ ପ୍ରତ୍ୟେକ ପଦକ୍ଷେପରେ କିଛି ନା କିଛି ସମସ୍ୟା ଦେଖାଯିବାରୁ ତାଙ୍କ ସମାଧାନର ସମସ୍ୟାର ହୋଇପାରୁନାହିଁ। ଶେଷରେ ସେ ସମାଧାନ ପାଇବା ପାଇଁ ଜନ୍ ତାଙ୍କ ବନ୍ଧୁ ଆଡମକୁ ଭେଟନ୍ତି। ଆଡମ ତାଙ୍କୁ ଚାଟ୍ ଜିପିଟି ବ୍ୟବହାର କରିବାକୁ ପରାମର୍ଶ ଦିଅନ୍ତି। ସେ କହନ୍ତି, ଚାଟ୍ ଜିପିଟି ହେଉଛି ଏକ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଏକ ବ୍ୟବହାରିକ ସମାଧାନ ଦେଇପାରୁଥିବା ଟୁଲ୍। ଆଡମ କହନ୍ତି, ଚାଟ୍ ଜିପିଟି ପାଖରେ ବଗ୍ ଗୁଡ଼ିକୁ ସୁନିୟୋଜିତ ଭାବରେ ଠିକ୍ କରିବାର କ୍ଷମତା ରହିଛି ଏବଂ ପ୍ରତ୍ୟେକ ପଦକ୍ଷେପର ବିସ୍ତୃତ ବ୍ୟାଖ୍ୟା ମଧ୍ୟ ଦେଇଥାଏ। ଚାଟ୍ ଜିପିଟି ହେଉଛି କଥାବାର୍ତ୍ତା ଶୈଳୀରେ କାମ କରୁଥିବା ଏକ ଏଆଇ ଟ୍ରେଣ୍ଡ ମଡେଲ, ଯାହାକୁ ଓପନ୍ ଏଆଇ ବିକଶିତ କରିଛି। ଏହା ଶୁଣି ଜନ୍ ବହୁତ ଖୁସି ହୋଇଯାନ୍ତି ଏବଂ ଆଡମକୁ ସବୁକିଛି ବିସ୍ତାରରେ ବୁଝାଇବାକୁ କହନ୍ତି। ଆଡମ ବୁଝାନ୍ତି ଯେ ଚାଟ୍ ଜିପିଟିର ପୁରା ନାମ ହେଉଛି ଜେନେରେଟିଭ୍ ପ୍ରି ଟ୍ରେଣ୍ଡ ଟ୍ରାନ୍ସଫର୍ମର ଏବଂ ବର୍ତ୍ତମାନ ଏହା ବହୁତ ଅଧିକ ଉନ୍ନତ ହୋଇଯାଇଛି। ଜିପିଟି ଆସିବା ପୂର୍ବରୁ ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂ ବା ଏନ୍ଏଲ୍ପିକୁ ବଡ଼ ଡାଟା ସେଟ୍ ସହିତ କୌଣସି ନିର୍ଦ୍ଦିଷ୍ଟ କାମ ପାଇଁ ବ୍ୟବହାର କରାଯାଉଥିଲା। ପ୍ରଥମ ଜିପିଟି 2018 ମସିହାରେ ରିଲିଜ୍ ହୋଇଥିଲା, ଯେଉଁଥିରେ 117 ମିଲିୟନ ପାରାମିଟର ଥିଲା। ଜିପିଟି, ଜିପିଟି 2 ଏବଂ ଜିପିଟି 3 ପ୍ରତ୍ୟେକ ସଂସ୍କରଣ ପୂର୍ବବର୍ତ୍ତୀ ସଂସ୍କରଣଠାରୁ ଅଧିକ ଶକ୍ତିଶାଳୀ ଥିଲା। ପ୍ରଥମ ଜିପିଟିକୁ ବହୁତ କମ୍ ଗୁରୁତ୍ୱ ମିଳିଥିଲା, କାରଣ ଏହାକୁ ଏକ ସମ୍ପୂର୍ଣ୍ଣ ପ୍ରଡକ୍ଟଠାରୁ ଅଧିକ ଗୋଟିଏ ଧାରଣା ବା ପରୀକ୍ଷା ଭାବରେ ଦେଖାଯାଉଥିଲା। କିନ୍ତୁ ଜିପିଟି 2 ଆସିବା ପରେ ଏହା ବହୁତ ଚର୍ଚ୍ଚିତ ହୋଇଗଲା, କାରଣ ଏହା କୌଣସି ବାକ୍ୟର ପରବର୍ତ୍ତୀ ଶବ୍ଦକୁ ବହୁତ ସଠିକ୍ ଭାବରେ ଅନୁମାନ କରିପାରୁଥିଲା। ଏହାପରେ ଓପନ୍ ଏଆଇ ଜିପିଟି 3କୁ ଉପସ୍ଥାପନା କଲା, ଯାହା ଅନୁବାଦ କରିବା, ପ୍ରଶ୍ନର ଉତ୍ତର ଦେବା ଏବଂ ତିନି ଅଙ୍କର ଗଣିତ ହିସାବ କରିବା ଭଳି କାମ ମଧ୍ୟ କରିପାରୁଥିଲା। କିନ୍ତୁ ଓପନ୍ ଏଆଇର ସମସ୍ତ ସଫଳତା ମଧ୍ୟରୁ ଚାଟ୍ ଜିପିଟି ସବୁଠାରୁ ଅଧିକ ସଫଳ ଏବଂ ଲୋକପ୍ରିୟ ପ୍ରମାଣିତ ହେଲା। ଚାଟ୍ ଜିପିଟି ମଣିଷଙ୍କ ଭଳି ସ୍ୱାଭାବିକ ଟେକ୍ସଟ ତିଆରି କରିବା ପାଇଁ ଡିପ୍ ଲର୍ଣ୍ଣିଂ ପ୍ରଯୁକ୍ତି ବ୍ୟବହାର କରେ। ଚାଟ୍ ଜିପିଟି ମଣିଷଙ୍କ ଭଳି ସ୍ୱାଭାବିକ ଟେକ୍ସଟ ତିଆରି କରିବା ପାଇଁ ଡିପ୍ ଲର୍ଣ୍ଣିଂ ପ୍ରଯୁକ୍ତିର ବ୍ୟବହାର କରେ। ଏହା ମେସିନ୍ ଲର୍ଣ୍ଣିଂ ଉପରେ ଆଧାରିତ ଏକ ବଡ଼ ଲାର୍ଜ ଲାଙ୍ଗୁଏଜ ମଡେଲ, ଯାହାର ଅର୍ଥ ହେଲା ଏଲ୍ଏଲ୍ଏମ୍ ର ଅଂଶ। ଚାଟ୍ ଜିପିଟି ଇନଷ୍ଟ୍ରକ୍ଟ ଜିପିଟିର ଏକ ଉନ୍ନତ ରୂପ। ଇନଷ୍ଟ୍ରକ୍ଟ ଜିପିଟି ଏକ ନୂଆ ପଦ୍ଧତି ଆଣିଥିଲା, ଯେଉଁଥିରେ ମଣିଷଙ୍କ ଫିଡବ୍ୟାକକୁ ଟ୍ରେନିଂ ପ୍ରକ୍ରିୟା ସହ ଯୋଡ଼ାଯାଏ, ଯାହାଫଳରେ ଏଆଇର ଉତ୍ତର ମଣିଷଙ୍କ ଆଶା ଅନୁଯାୟୀ ହୋଇପାରେ। ଏହି ନୂତନ ଏବଂ ଆଧୁନିକ ପ୍ରଯୁକ୍ତି ଚାଟ୍ ଜିପିଟିକୁ ଅନ୍ୟ ଏଆଇ ମଡେଲଙ୍କ ଠାରୁ ଅଧିକ ସକ୍ଷମ କରିଛି। ଚାଟ୍ ଜିପିଟିକୁ ଇଣ୍ଟରନେଟରେ ଥିବା ବିପୁଳ ପରିମାଣର ଟେକ୍ସଟ ଡାଟା ଉପରେ ଟ୍ରେନ୍ କରାଯାଇଛି। ଏହା ୱାର୍ଡ, ସେଣ୍ଟେନ୍ସ ଏବଂ ସେମାନଙ୍କର ପାରସ୍ପରିକ ସମ୍ପର୍କ ଓ ପାଟର୍ନରୁ ଶିଖିଥାଏ। କୌଣସି ପ୍ରମ୍ପ୍ଟ ମିଳିଲେ ଏହା ପ୍ରସଙ୍ଗକୁ ବୁଝି ପରବର୍ତ୍ତୀ ସବୁଠାରୁ ଉପଯୁକ୍ତ ଶବ୍ଦକୁ ବାଛି ଉତ୍ତର ତିଆରି କରେ। ଏହି ପ୍ରକ୍ରିୟା ତେବେ ପର୍ଯ୍ୟନ୍ତ ଚାଲିଥାଏ, ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉତ୍ତର ପ୍ରସ୍ତୁତ ହୋଇନଥାଏ। ଏହିପରି ଚାଟ୍ ଜିପିଟିର ବିଭିନ୍ନ ପ୍ରକାର ପ୍ରଶ୍ନ ଓ ପ୍ରମ୍ପ୍ଟ ପାଇଁ ଯୁକ୍ତିସଙ୍ଗତ ଏବଂ ଅର୍ଥପୂର୍ଣ୍ଣ ଉତ୍ତର ଦେଇପାରେ। ଚାଟ୍ ଜିପିଟିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଅଂଶ ହେଉଛି ଟ୍ରାନ୍ସଫର୍ମର ମଡେଲ ଏବଂ ଲାଙ୍ଗୁଏଜ ମଡେଲ। ଟ୍ରାନ୍ସଫର୍ମର ମଡେଲ ହେଉଛି ଏକ ନ୍ୟୁରାଲ ନେଟୱାର୍କ ଆର୍କିଟେକ୍ଚର, ଯାହାକୁ ସିକ୍ୱେନ୍ସ ଡାଟା ପ୍ରୋସେସ୍ କରିବା ପାଇଁ ଡିଜାଇନ୍ କରାଯାଇଛି। ଏଥିରେ ସେଲ୍ଫ ଆଟେନସନ୍ ଏବଂ ଫିଡ୍ ଫରୱାର୍ଡ ନେଟୱାର୍କରେ ଅନେକ ସ୍ତର ରହିଥାଏ। ଯେତେବେଳେ ଟ୍ରାନ୍ସଫର୍ମର ମଡେଲ ଗୁଡ଼ିକୁ ଇନପୁଟକୁ ପ୍ରୋସେସ୍ କରିସାରେ, ସେତେବେଳେ ଡିକୋଡର ଏକ ଉତ୍ତର ସୃଷ୍ଟି କରେ। ଡିକୋଡର ଏନକୋଡର ଠାରୁ ମିଳିଥିବା ପ୍ରସଙ୍ଗକୁ ବ୍ୟବହାର କରି ସଠିକ୍ ଉତ୍ତର ପ୍ରସ୍ତୁତ କରେ। ଏହି ମଡେଲକୁ ପ୍ରଥମେ ଅନସୁପରଭାଇଜଡ ଲର୍ଣ୍ଣିଂ ମାଧ୍ୟମରେ ଟ୍ରେନ୍ କରାଯାଏ। ତାପରେ ନିର୍ଦ୍ଦିଷ୍ଟ କାମରେ ଅଧିକ ଦକ୍ଷ କରିବା ପାଇଁ ସୁପରଭାଇଜଡ ଲର୍ଣ୍ଣିଂ ବ୍ୟବହାର କରି ଆହୁରି ସୁଧାର କରାଯାଏ। କୌଣସି ବିଶେଷ କାମକୁ ଭଲ ଭାବରେ କରିବା ପାଇଁ ଏହା ପୂର୍ବରୁ ଟ୍ରେନ୍ ହୋଇଥିବା ଡାଟାର ସାହାଯ୍ୟ ନିଆଯାଏ। ସର୍ବପ୍ରଥମେ ଏହି ମଡେଲ ଇନପୁଟ ଟେକ୍ସଟକୁ ଏନକୋଡ କରେ। ତାପରେ ଏହାକୁ ନମ୍ବରିକାଲ ରୂପରେ ପରିବର୍ତ୍ତନ କରେ, ଯାହାକୁ ନ୍ୟୁରାଲ ନେଟୱାର୍କ ସହଜରେ ପ୍ରୋସେସ୍ କରିପାରେ। ଏହି କାମ ଏମ୍ବେଡିଂ ଲେୟର ମାଧ୍ୟମରେ କରାଯାଏ, ଯାହା ଶବ୍ଦଗୁଡ଼ିକୁ ସଂଖ୍ୟାରେ ପରିଣତ କରିଦିଏ। ଏବେ ଆସନ୍ତୁ ଲାଙ୍ଗୁଏଜ ମଡେଲ ବିଷୟରେ ଜାଣିବା। ଆଗରୁ କହିଥିବା ପରି ଚାଟ୍ ଜିପିଟିକୁ ଏକ ଲାଙ୍ଗୁଏଜ ମଡେଲ ଭାବରେ ଟ୍ରେନ୍ କରାଯାଇଛି। ଏହାକୁ କୌଣସି ବାକ୍ୟ କିମ୍ବା ଶବ୍ଦର କ୍ରମରେ ପରବର୍ତ୍ତୀ ଶବ୍ଦ କ'ଣ ହୋଇପାରେ, ତାହାର ଅନୁମାନ କରିବା ପାଇଁ ପ୍ରଶିକ୍ଷଣ କରାଯାଇଛି। ଏହି ଲାଙ୍ଗୁଏଜ ମଡେଲର ମୂଳ ଉଦ୍ଦେଶ୍ୟ ହେଉଛି ଯୁକ୍ତିସଙ୍ଗତ, ସଠିକ୍, ସୁସଙ୍ଗତ ଏବଂ ଅର୍ଥପୂର୍ଣ୍ଣ ଉତ୍ତର ପ୍ରଦାନ କରିବା। ପୂର୍ବରୁ ଟ୍ରେନ୍ ହୋଇଥିବା ଚାଟ୍ ଜିପିଟିକୁ ଯେକୌଣସି ନିର୍ଦ୍ଦିଷ୍ଟ କାମ ପାଇଁ ଅଧିକ ଉପଯୁକ୍ତ ଭାବରେ ଫାଇନ୍ ଟ୍ୟୁନ୍ କରାଯାଇପାରେ। ଏହା ପ୍ରଶ୍ନର ଉତ୍ତର ଦେବା, ନୂଆ ଟେକ୍ସଟ ସୃଷ୍ଟି କରିବା କିମ୍ବା କୌଣସି ପ୍ରମ୍ପ୍ଟ ଅନୁଯାୟୀ ଲେଖା ପ୍ରସ୍ତୁତ କରିବା ଭଳି ବିଭିନ୍ନ କାମରେ ନିଜର କ୍ଷମତା ପ୍ରଦର୍ଶନ କରେ। ପ୍ରତ୍ୟେକ କ୍ଷେତ୍ରରେ ଚାଟ୍ ଜିପିଟି ଏକ ଶକ୍ତିଶାଳୀ ଲାଙ୍ଗୁଏଜ ମଡେଲ, ଯେଉଁଥିରେ deep learning, machine learning, neural network, natural language processing ଏପରି ଆଧୁନିକ ପ୍ରଯୁକ୍ତିର ସମନ୍ୱୟ ରହିଛି। ଏହା ଶୁଣି ଜନ୍ ପଚାରିଲେ, ଚାଟ୍ ଜିପିଟି କି ବିଭିନ୍ନ ପ୍ରକାର ବ୍ୟବସାୟିକ କାମକୁ ବଦଳାଇ ପାରିବ? ଆଡାମ ଉତ୍ତର ଦେଲେ, ନିଶ୍ଚୟ। ଚାଟ୍ ଜିପିଟି ସୋସିଆଲ ମିଡ଼ିଆ ପାଇଁ କଣ୍ଟେଣ୍ଟ ତିଆରି କରିବାକୁ ସ୍ୱୟଂଚାଳିତ କରିପାରେ, ଇ କମର୍ସ ୱେବସାଇଟ୍ ପାଇଁ ଚାଟବଟ୍ ତିଆରି କରିପାରେ, ଇମେଲ୍ ଲେଖିପାରେ ଏବଂ ସଫ୍ଟୱେୟାର ଡେଭଲପରମାନଙ୍କୁ କୋଡ଼ିଂରେ ସହାୟତା କରିପାରେ। ଏହି କାରଣରୁ ଚାଟ୍ ଜିପିଟି ପ୍ରାୟ ସମସ୍ତ ଇଣ୍ଡଷ୍ଟ୍ରିର କାମ କରିବା ପଦ୍ଧତିକୁ ବଦଳାଇ ଦେଇପାରେ। ଏହାପରେ ଜନ୍ ଅନ୍ୟ କୌଣସି ରିସୋର୍ସର ସହାୟତା ନ ନେଇ ମଧ୍ୟ କୋଡ଼ିଂ ସମ୍ବନ୍ଧୀୟ ଅନେକ ସମସ୍ୟାର ସମାଧାନ କରିବାରେ ସକ୍ଷମ ହୋଇଗଲେ। ତେବେ ଅନ୍ୟ ସମସ୍ତ ପ୍ରଯୁକ୍ତି ପରି ଚାଟ୍ ଜିପିଟିର ମଧ୍ୟ କିଛି ସୀମାବଦ୍ଧତା ରହିଛି। ପୂର୍ବରୁ ଏହା ପ୍ରାୟ 2021 ପର୍ଯ୍ୟନ୍ତ ତଥ୍ୟ ଆଧାରରେ ଟ୍ରେଣ୍ଡ ହୋଇଥିଲା। କିଛି ପରିସ୍ଥିତିରେ ଏହା ଯୁକ୍ତିସଙ୍ଗତ ବିଶ୍ଳେଷଣ କରିବାରେ ଅସୁବିଧାର ଅନୁଭବ କରୁଥିଲା। ଏହା ସହିତ ଅନୁବାଦ, ସାରାଂଶ ପ୍ରସ୍ତୁତ କରିବା ଏବଂ କେତେକ ପ୍ରଶ୍ନର ଉତ୍ତର ଦେବାରେ ମଧ୍ୟ କେବେ କେବେ ସୀମାବଦ୍ଧତା ଦେଖାଯାଉଥିଲା। ତଥାପି ଏହି ସମସ୍ତ ସୀମାବଦ୍ଧତା ସତ୍ତ୍ୱେ ମଧ୍ୟ ଚାଟ୍ ଜିପିଟି ଅତ୍ୟନ୍ତ କମ୍ ସମୟରେ ସୃଜନଶୀଳ ଏବଂ ଅଧିକାଂଶ କ୍ଷେତ୍ରରେ ସଠିକ୍ ଉତ୍ତର ଦେଇ ବିଶ୍ୱର କୋଟି କୋଟି ଲୋକଙ୍କ ବିଶ୍ୱାସ ଜିତିଛି। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଚାଟ୍ ଜିପିଟି କେଉଁ ଲାଙ୍ଗୁଏଜ ମଡେଲ ବ୍ୟବହାର କରେ? GPT-3, GPT-4, GPT-2, GPT reasoning? ଆପଣଙ୍କ ଉତ୍ତର ରିଜନିଂ ସହ କମେଣ୍ଟ କରନ୍ତୁ ଏବଂ ଆମକୁ କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଏମିତି ଭିଡ଼ିଓ ଆପଣଙ୍କୁ ଆଗକୁ ଆହୁରି ମିଳିବ, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।